କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ଦୁଇଟି କାଜୁ ମିଲ୍ ଉପରେ ଚଢ଼ାଉ କରି 33 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। କୋରାପୁଟ ଅତିରିକ୍ତ ଏସ୍ପି ସାଗରିକା ନାଥଙ୍କ ନେତୃତ୍ୱରେ ବୋରିଗୁମା ଥାନା ନିକଟସ୍ଥ କୁମ୍ଭାରୀପୁଟ ଏବଂ ଜୟନ୍ତଗିରି କାଜୁ ମିଲ୍ ଉପରେ ଚଢ଼ାଉ କରି 33 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଏହି ଉଦ୍ଧାର କାର୍ଯ୍ୟରେ ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ, ଏସ୍ଆଇ ଅନୁସୟା ନାୟକ ଏବଂ ଏଏସ୍ଆଇ ପ୍ରକାଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆମର ଏଇଟା ଡିଜି ସାର୍ଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି ପରି ତାର ଫେଜ୍ ଟୁରେ ଆମର ଏଇଟା ଗୋଟେ ଚାଇଲ୍ଡ ଲେବର ପ୍ରୋଟେକ୍ସନ ପାଇଁ ଏଇଟା ଆମର କରାଯାଇଛି, ଯେଉଁଥିପାଇଁ ଆମର ଆଜି ଏଇଠି ଯେଉଁ କାଜୁ ଫ୍ୟାକ୍ଟ୍ରିଜ୍ ଅଛି ଯେଉଁଠି ଜୟନ୍ତଗିରିରେ ଆଉ କୁମ୍ଭାରୀଗୁଡ଼ାରେ ଏଇ ଦୁଇଟା ଜାଗାରେ ଆମେ ଆଜି ଚଢ଼ାଉ କରିକି ପାଖାପାଖି 33 ନାବାଳିକା ଝିଅମାନଙ୍କୁ ରେସ୍କ୍ୟୁ କରିଛୁ। ସିଡବ୍ଲ୍ୟୁସି କୋରାପୁଟକୁ ହସ୍ତାନ୍ତର କରାଯିବ ବୋଲି ଏଏସ୍ପି ସୂଚନା ଦେଇଛନ୍ତି। ସେପଟେ ସମ୍ପୃକ୍ତ ଦୁଇ କାଜୁ ମିଲ୍ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ବୋରିଗୁମାରୁ ଏସ୍ ସୁନ୍ଦରମ୍ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।